ସଂଗଠନ ପକ୍ଷରୁ କେବିକେ ଡିଭିଜନ ବୋଲିକି ଦର୍ଶେଇକି ମାଓ ପୋଷ୍ଟର ଲଗାଯାଇଛି, ସେ ସଂକ୍ରାନ୍ତରେ କ'ଣ କହିବେ ସାର୍? ନା, ଆଜି ସକାଳୁ ଆମର ଚାନ୍ଦିଲି ଥାନା, ଶେଷକାଲ ଥାନା ଆଉ କେଶବପୁର ଥାନାର ତିନିଟା ପୃଥକ ଜାଗାରେ ତିନିଟା ବ୍ୟାନର ଲଗାଯାଇଥିଲା, ଯେଉଁଥିରେ ଯିଏ ବ୍ୟାନର ଯିଏ ଲଗେଇଛନ୍ତି ସେ ନିଜକୁ ମାନେ ସିପିଆଇ ମାଓବାଦୀ ରାଜ୍ୟ ସମ୍ପାଦକ ବୋଲି ଦାବି କରିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସବ୍ୟସାଚୀ ପଣ୍ଡା, ଉଦ୍ଧବ, ନିଖିଲ ଏମାନେ ଆଦିବାସୀ ନୁହନ୍ତି, ଏମାନେ ଆଦିବାସୀମାନଙ୍କୁ ଶୋଷଣ କରୁଥିଲେ ଏବଂ ତାକୁ ଜବାବ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଟନ୍ତି। ଏଇ ସଂକ୍ରାନ୍ତରେ ଆମର ତିନିଟା କେସ୍ ହେଇଛି। ତିନିଟା ଯାକ ତିନି ଥାନାରେ ଅଲଗା ଅଲଗା କେସ୍ ହେଇଛି। ତାର ଯାହା ପ୍ରାଥମିକ ଯୋଉ ତଦନ୍ତ ହେଇଛି, ଏଥିରେ ଏଇଟା ଘଟଣାବଳୀ ସନ୍ଦେହଜନକ ବୋଲି ଜଣାପଡୁଛି। ଆଉ ତଦନ୍ତ ପରେ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଥିରେ ଜନସାଧାରଣଙ୍କୁ, ରାୟଗଡ଼ାବାସୀ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଭୟଭୀତ ନ ହେବା ପାଇଁ। ଏଟା ଗୋଟେ ପ୍ରକାର ସାର୍, fake ବୋଲି କେବିକେ କହିବା। କେବିକେ ଡିଭିଜନ କିଛି ଅଛି କି ସାର୍? ରାଜ୍ୟ ସମ୍ପାଦକ ଲେଖା ହେଇଛି ସିପିଆଇ ମାଓବାଦୀ। ସାର୍, ଆଉ ଗୋଟେ କିନ୍ତୁ ଶୁଣିବାକୁ ଆପଣଙ୍କ ମିଳୁଛି ଆପଣଙ୍କ ଇଣ୍ଟେଲିଜେନ୍ସ ହିସାବରେ ସାର୍, କେବିକେ ଡିଭିଜନ କଣ ଅଛି କି ମାଓ ସଂଗଠନ? ବାଗରା ଡିଭିଜନ ଭଳିଆ କେବିକେ ଡିଭିଜନ କଣ ଅଛି ସାର୍ ରାୟଗଡ଼ା ଜିଲ୍ଲାରେ? ନା। ହେଲେ କହିପାରିବା ପୁରା ଫେକ୍ ବୋଲି? ତଦନ୍ତ ପରେ କୁହାଯିବ। ସାର୍, ଆଉ ଗୋଟେ ଶୁଣିବାକୁ ମିଳୁଛି, ଏଇ ଯେ ମଝିରେ ଜଙ୍ଗଲରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ନାଇଁ, ଏ ସଂକ୍ରାନ୍ତରେ ତ ବର୍ତ୍ତମାନ କିଛି କହିହେବନି। ତଦନ୍ତ କଲେ ତାର ସତ୍ୟାସତ୍ୟ ଜଣାପଡ଼ିବ। Thank you.